ସାର୍, ଆପଣ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସେସର ସଭାପତି। ଆଜିର ଏହି ଶୁଭ ଦୀପାବଳି ଅବସରରେ ଆପଣଙ୍କର ଗିସ୍ ଓଡ଼ିଶା ତରଫରୁ ଯେଉଁ ଆଲୋଚନାଚକ୍ର ହେଇଥିଲା, ତା ଉପରେ କିଛି ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ଦିବା 10 ଘଣ୍ଟା ସମୟରେ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସ ତରଫରୁ ଏଠି ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ, ଅନ୍ୟାନ୍ୟ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଥିଲେ। ଆମର ମୂଳ ଲକ୍ଷ୍ୟ ଥିଲା ଆଜିର ମିଟିଂର ଯେ ପ୍ରକୃତରେ ଓଡ଼ିଶାରେ ଆମର ସାଧାରଣ ଜନତାଙ୍କର ସ୍ୱର କ'ଣ? ବର୍ତ୍ତମାନ କଂଗ୍ରେସ ସରକାର 30-40 ବର୍ଷ ରାଜୁତି ପରେ ଗଲେ, ତାପରେ ବିଜେଡ଼ି ସରକାର ଆସିଥିଲେ, ସିଏ 25 ବର୍ଷ ରାଜୁତି କଲେ। ତାପରେ ବର୍ତ୍ତମାନ ବିଜେପି ସରକାର 3-4 ମାସ ହେଲା ଆସିଲେଣି, ସିଏ ବି ବିଭିନ୍ନ କଥା କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁକରି ଆମ ଜନତାଙ୍କର ଆଲୋଚନା କ'ଣ, ଉଦ୍ଦେଶ୍ୟ କ'ଣ, ସେଇଟା ଆଜି ଆମର ଡିସ୍କସନ୍ ହେଇଥିଲା ମିଟିଂରେ। କ'ଣ ନା, ବର୍ତ୍ତମାନ ଲୋକଙ୍କର ତୃଣମୂଳ ସ୍ତରରେ ପ୍ରକୃତ ଅସୁବିଧାଟି ହେଇଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କର୍ମସଂସ୍ଥାନ। ଏ ତିନିଟା ନିହାତି ଦରକାର। ଶିକ୍ଷାରେ ଯାହା ଘର, ତାର ସ୍କୁଲ ଘର ଦରକାର ପଡ଼ୁଛି, ତାର ବ୍ୟବସ୍ଥା ହେଇସାରିଛି, କିନ୍ତୁ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି, ଯଦ୍ୱାରା 300-400 ପିଲାରେ ଗୋଟେ, ଦୁଇଟା, ତିନିଟା ଶିକ୍ଷକରେ ଚାଲିଛି। ଆଉ ଶିକ୍ଷା ବ୍ୟବସ୍ଥା ପୁରା ଏ ବିଗତ ଦିନମାନଙ୍କରେ ଧ୍ୱଂସ ହେଇଯାଇଛି। ତେଣୁକରି ତାକୁ ପୁନର୍ କାର୍ଯ୍ୟକାରୀ କରିବାକୁ ହେଲେ ଆମେ ବହୁତ କଥା କହିଛୁ ଆଗରୁ, ଏବେ ସଂକ୍ଷେପରେ କହୁଛୁ। ଯେହେତୁ ଗାଁରେ 80% ଲୋକ କୃଷି ଉପରେ ନିର୍ଭର କରନ୍ତି, ଭୋର ଭୋର 4ଟା 5ଟା ହେଲେ ସେମାନେ ଶସ୍ୟ କ୍ଷେତ୍ରକୁ ଚାଲିଯାଆନ୍ତି ତାଙ୍କର କର୍ମ, କୃଷି କର୍ମ କରିବା ଉଦ୍ଦେଶ୍ୟରେ, ଆସନ୍ତି ସନ୍ଧ୍ୟାବେଳେ। ଏ ପିଲାମାନଙ୍କର ଶିକ୍ଷା ଠିକ୍ ହେଇପାରୁନି। ତେଣୁକରି ଶିକ୍ଷାଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍କୁଲରେ ପିଲାଙ୍କ ଦାୟିତ୍ୱ ନେଇ କରାଯାଉ। ସେଇଠି ତାଙ୍କର ରହିବା ଖାଇବା ବ୍ୟବସ୍ଥା କରି 6ଟା ବେଳକୁ ଛଡ଼ାଯାଉ। ଆଉ ଶିକ୍ଷକ ବି ବେଶୀ ପରିମାଣର ଶିକ୍ଷକ ନିଯୁକ୍ତି ଦିଆଯାଉ, ତାହେଲେ ଆମର ଶିକ୍ଷା ବ୍ୟବସ୍ଥାଟା ସୁଧୁରିବ ବୋଲି ଆମର ଆଲୋଚନା ହେଇଥିଲା। ତାପରେ ଆସିଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ, ବର୍ତ୍ତମାନ ସରକାର ଯେଉଁ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିଦେଲେ, 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଲୋକକୁ ସୁବିଧା ଦେଇଦେଲେ, କିନ୍ତୁ ସେ ବ୍ୟବସ୍ଥା ଦ୍ୱାରା ଲୋକମାନେ ଯେତେବେଳେ ଜୋର, ମାନେ ରୋଗଟା ଅତି ଜୋର ଗତି କରୁଛି, ସେତେବେଳେ ସେମାନେ ଆସିକିରି ଏଇ ବ୍ୟବସ୍ଥା କରୁଛନ୍ତି। ସାଧାରଣ ଜ୍ୱର, ଖାସ, ବିଭିନ୍ନ ପ୍ରକାର ଛୋଟକାଟିଆ ରୋଗ ହେଲେ ତାର ଚିକିତ୍ସା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଖୋଲାଯାଉ ବୋଲେ ଲୋକ ସାଧାରଣ ଭାବେ ସେଇଠି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବେ ଅଳ୍ପ କିଛି ରୋଗର, ମାନେ ସାଧାରଣ ରୋଗଟି ହେଲେ ମଧ୍ୟ ସେମାନେ ବ୍ରହ୍ମପୁର ଫରମପୁର ପାଖାପାଖି ସହରକୁ ଚିକିତ୍ସା ପାଇଁ ଯାଆନ୍ତି, ଯଦ୍ୱାରା ସରକାରଙ୍କର ଅନାୟାସରେ ଟଙ୍କା ଖର୍ଚ୍ଚ ହୁଏ ଆଉ ଲୋକମାନେ ବି ହଇରାଣ ହୁଅନ୍ତି। ତୃତୀୟ କଥା ହେଲା ଆମର ଜୀବିକା। ଜୀବିକା କଥା ଚିନ୍ତା କଲେ ଗାଁରେ ତ 80% ଲୋକ, ଆମେ କହିଲେ ଯେ ଭାରତରେ ବା ଓଡ଼ିଶାରେ କୃଷି ଉପରେ ନିର୍ଭର କରନ୍ତି। ସେ କୃଷି ଉପରେ ଯେଉଁ ନିର୍ଭର କରନ୍ତି, କୃଷିର ବିଭିନ୍ନ ଲକ୍ଷ୍ୟକୁ, କୃଷିର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରିବା। କୃଷକମାନଙ୍କ ପାଇଁ କ'ଣ ସରକାର ସହଯୋଗ କରିପାରିବେ? ପ୍ରଥମେ ତାଙ୍କୁ କୃଷିର ଉନ୍ନତି ପାଇଁ ତାଙ୍କ ଜମିର ଚାଷ ଉପଯୋଗୀ କରିବା ପାଇଁ ବିଭିନ୍ନ ପ୍ରକାର ଚାଷ ଉପକରଣ ଯୋଗାଇ ଦେବେ, ଯେଉଁଟାକି ମାଗଣା ଯୋଗାନ୍ତୁ ବା କମ୍ ସୁଧରେ ବ୍ୟାଙ୍କ ସୋସାଇଟିରୁ ଋଣ କରି ଯୋଗାନ୍ତୁ। ହେଲେ ବ୍ୟାଙ୍କ ସୋସାଇଟିରୁ ଋଣ ଆଣିବାକୁ ହେଲେ ତାଙ୍କୁ ତାଙ୍କ ଜମି ଆଉ ଘରର ପଟ୍ଟା ଦରକାର। ଆଜି ଦେଖିବା, ଆମେ ଓଡ଼ିଶାରେ ଦେଖିବା, ପ୍ରତି ଗ୍ରାମରେ। 100 ଲୋକରେ 5 ଲୋକ 10 ଲୋକର ମଧ୍ୟ ପଟ୍ଟା ନାହିଁ। ଏଇଟା ଗୋଟେ ବିରାଟ ସମସ୍ୟା ହେଇଛି, ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏଣୁକରି ଏହାର ସମାଧାନ କେବଳ ଭୂବନ୍ଦୋବସ୍ତ ଦ୍ୱାରା ହେଇପାରିବ, ଯେଉଁ ଭୂବନ୍ଦୋବସ୍ତ କି ଦେଶ ସ୍ୱାଧୀନ ପରେ ପରେ 2000 ମସିହା ପର୍ଯ୍ୟନ୍ତ ଚାଲିଥିଲା, ତାପରେ ମନ୍ଥର ଗତିରେ ଚାଲିଛି। କାଁ ଭାଁ ଗୋଟେ 2ଟା 4ଟା ମୌଜା ଟେକଅପ୍ କରୁଛନ୍ତି, ତା ଦ୍ୱାରା ସମ୍ଭବ ହେଇପାରୁନି। ତେଣୁକରି ପୁନଃ ନୂତନ କର୍ମଚାରୀ ନିଯୁକ୍ତି ଦେଇ ଓଡ଼ିଶାର 5ଟା ସେଟଲମେଣ୍ଟ ଅଫିସକୁ, ବନ୍ଦୋବସ୍ତ କାର୍ଯ୍ୟାଳୟକୁ ପୁନର୍ଜୀବିତ କଲା ଭଳିଆ ପଦକ୍ଷେପ ନିଆଯାଉ, ଆଉ ପୁଣି ସର୍ଭେ ସେଟଲମେଣ୍ଟ ବ୍ୟବସ୍ଥା ଅତି ପ୍ରଖର ଭାବେ ଲାଗୁ କରାଯାଉ, ଯେଉଁଟାକି ପ୍ରତି ପଞ୍ଚାୟତରେ କ୍ୟାମ୍ପ ବସିବ ଆଉ କର୍ମଚାରୀମାନେ ଯାଇ ଲୋକଙ୍କର ପ୍ଲଟ୍ ଟୁ ପ୍ଲଟ୍ ଏନକ୍ୱାରି କରିକି ପଟା ଦେବେ। ତାଦ୍ୱାରା ଖଜଣା ବି ଲୋକ ସୁବିଧାରେ ଦେଇପାରିବେ। ପଟା ନଥିବାରୁ ଲୋକ ଖଜଣା ଦେଇପାରୁନାହାନ୍ତି, ଲୋକ ଜମି ବିକା କିଣା କରିପାରୁନାହାନ୍ତି, କୌଣସି ପ୍ରକାର ବ୍ୟାଙ୍କ ସଂସ୍ଥାରୁ ଋଣ ଆଣିପାରୁନାହାନ୍ତି। ବନ୍ୟା ବାତ୍ୟା ପ୍ରାକୃତିକ ଯେଉଁ ଦୁର୍ବିପାକ ଘଟୁଛି ସେହି ସମୟରେ ସେମାନେ କିଛି ସୁବିଧା ସରକାରୀ ସୁବିଧା ପାଇପାରୁନାହାନ୍ତି। ତେଣୁକରି ଯଥାଶୀଘ୍ର ଭୂବନ୍ଦୋବସ୍ତ କରିବା ହିଁ ସମସ୍ତଙ୍କୁ ପଟ୍ଟା ଦିଆଯାଉ। ଓ 40-50 ବର୍ଷ ତଳେ ସେଟଲମେଣ୍ଟ ହେଇଥିଲା, ଗୋସାଇଁ ବାପା ନାଁରେ ପଟ୍ଟା ଅଛି, ଏବେ 20 ଭାଗ 10 ଭାଗ 50 ଭାଗ ହେଇକିରି ଜମି ଖଣ୍ଡ ଖଣ୍ଡ ହେଇସାରିଲାଣି, କିନ୍ତୁ ପଟ୍ଟା ହେଇପାରୁନି। ଲୋକ ଆଉ କେମିତି ତାଙ୍କର ଜମିର ସୁବିଧା ପାଇବେ? ତାଙ୍କ ଜମି ଦ୍ୱାରା ଏ ବିଭିନ୍ନ ପ୍ରକାର ସୁବିଧା କେମିତି ପାଇବେ ପଟ୍ଟା ନଥିଲେ? ତେଣୁକରି ପଟ୍ଟାଟାକୁ ଗୁରୁତ୍ୱ ଦିଆଯାଉ। ଆମର ସବୁବେଳେ ଡିମାଣ୍ଡ ହେଇକିରି ଆସିଛି, ଆଜି ବି ଡିମାଣ୍ଡ କରାହେଲା। ଦେଖନ୍ତୁ, ଗାଁରେ ଚାଷ ବ୍ୟବସ୍ଥା ଅଛି, ଲୋକେ ଚାଷ କରୁଛନ୍ତି, ହେଲେ ଚାଷ କରିବା ପାଇଁ ତାଙ୍କର ଏସବୁ ସୁବିଧା ନ ଦେବା ଯୋଗୁଁ ସବୁ ଲୋକ, ଅଧିକାଂଶ ଲୋକ ସେମାନେ ସବୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ସୁରାଟ, ବମ୍ବେ, ବାଙ୍ଗଲୋର, ଅନ୍ୟାନ୍ୟ ବିଭିନ୍ନ ସହରକୁ ସେମାନେ ଚାଲି ଯାଉଛନ୍ତି, ଯଦ୍ୱାରା ଚାଷର ଚାହିଦା ଆସ୍ତେ ଆସ୍ତେ କମିଗଲାଣି, ବିଭିନ୍ନ ଉତ୍ପାଦନ, କୃଷି ଉତ୍ପାଦନ ମଧ୍ୟ କମିଗଲାଣି। ତେଣୁକରି ରେଟ୍, ବିଭିନ୍ନ ଫସଲର ରେଟ୍ ଯେଉଁ ଧାର୍ଯ୍ୟ କରାଯାଉଛି ସେଇଟା ସରକାରଙ୍କ ନିୟନ୍ତ୍ରଣରେ ରହିପାରୁନି, ଲୋକେ ବହୁତ ହଇରାଣ ଭୋଗ କରୁଛନ୍ତି। ତେଣୁକରି ଏ ଯେଉଁ ଚାଷୀର ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥା ଲାଗୁ କରାଯାଉ, ଆଉ କୃଷି କ୍ଷେତ୍ରର କୃଷି କର୍ମଚାରୀମାନେ ମଧ୍ୟ ସହଯୋଗ କରନ୍ତୁ। ବର୍ତ୍ତମାନ ଆମେ ଆସିବା ଏ ଯେଉଁ କର୍ମସଂସ୍ଥାନ କଥା। କର୍ମସଂସ୍ଥାନ କଥା ଦେଖିବାକୁ ଗଲେ ଲୋକମାନେ ଯେଉଁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି, ସରକାର ବିଭିନ୍ନ ଉପାୟରେ ଲୋକଙ୍କୁ ଗାଁ ପାଖରେ, ସହର ପାଖରେ, ନିଜ ରାଜ୍ୟ ଭିତରେ ବିଭିନ୍ନ ପ୍ରକାର କର୍ମସଂସ୍ଥାନ ସୃଷ୍ଟି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ପ୍ରତି ପଞ୍ଚାୟତରେ ନଦ ନଦୀ ଅଛି, ପାହାଡ଼ ପର୍ବତ ଅଛି, ମୋରମ ଖଣି ଅଛି, ପଥର ଖଣି ଅଛି। ଏଗୁଡ଼ାକ ତ ବର୍ତ୍ତମାନ ଅଳ୍ପ ଦିନ ଭିତରେ ସରକାର ପୁଣି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦେଉଛନ୍ତି। ତେଣୁକରି ପ୍ରତି ପଞ୍ଚାୟତରେ ଯାହାର ପଞ୍ଚାୟତରେ ଯେଉଁ ଖଣି ଖାଦାନ ଅଛି ବା ବାଲି ବ୍ୟବସ୍ଥା ଅଛି, ତାକୁ ସେହି ପଞ୍ଚାୟତର ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ। ପ୍ରତି ଉତ୍ସ ପାଖରେ ଗୋଟେ ଗେଟ୍ କରନ୍ତୁ, ଏଇ ବେକାରୀ ଯୁବକମାନଙ୍କୁ ଯେଉଁ ନିଯୁକ୍ତି ହେଇଥିବ ଏମାନେ ସେଇ ଗେଟ୍ ନିକଟରେ ବସି ଯେତିକି ପରିମାଣର ଲୋକମାନେ ଯେଉଁ ଜିନିଷକୁ ସେଇଠୁ ବାହାର କରିବେ ତାର ଗୋଟେ ରେଟ୍ ଫିକ୍ସ କରି ସେଠୁ ରସିଦରେ କଲେକ୍ସନ୍ କରାଯାଉ। କଲେକ୍ସନ୍ କରାଗଲେ ଆଉ 10 ଟ୍ରକ୍ ନେଇକିରି 2 ଟ୍ରକ୍ ବୋଲିକି କହିପାରିବନି, ସରକାରୀ ହିସାବକୁ 2 ଟ୍ରକର ହିସାବ ଆସିପାରିବନି। ଗୋଟେ ଗୋଟେ ଖଣି ଖଦାନ ନଦୀ ବାଲି ଆମର ଲିଜ୍ କରାହେଉଛି, ତାହିଁରେ 2 ଲକ୍ଷ ଟଙ୍କା ନିଆହେଉଛି, କିନ୍ତୁ 2 କୋଟି କି 200 କୋଟି ଟଙ୍କାର ଜିନିଷ ନେଇଯାଉଛନ୍ତି। ତେଣୁକରି ଏଇ ଚେକ୍ ଗେଟ୍ ନିର୍ମାଣ କରି ବସାଇ ଲୋକଙ୍କୁ ଇଆଡ଼େ ଚାକିରି କର୍ମସଂସ୍ଥାନ ମିଳିବ। ପ୍ରତି ପଞ୍ଚାୟତରେ 10 ଜଣ 5 ଜଣ 50 ଜଣ ଯେମିତି ହେଲେ ଲୋକ ଚାକିରି ପାଇବେ, ସରକାରଙ୍କର ମଧ୍ୟ ରାଜସ୍ୱ ଆଦାୟ ହେବ। ତେଣୁକରି ଏଇଟାକୁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ଆମେ ସରକାରଙ୍କ ପାଖରେ ଆଗରୁ ନିବେଦନ କରି ଆସୁଛୁ। ଏବେ ବି ଏ ସଂଘରେ ଆଜିର ମତାମତ ଦିଆଯାଇଛି। ଆଉ। ଆଉ ଗୋଟେ ଦିନ ଗୋଟେ କଥା ଆମର ଦୃଢ଼ ଚର୍ଚ୍ଚା ହେଇଥିଲା, ତାହା ହେଲା ଗ୍ରାମମାନଙ୍କରେ ବା ସହରରେ ସବୁ ଜାଗାରେ ପ୍ରକୃତ ହିତାଧିକାରୀ ସରକାରଙ୍କର ଯୋଜନାକୁ ପାଇପାରୁନାହାନ୍ତି, ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବାହୁବଳୀ ଲୋକ ଯେଉଁମାନଙ୍କର କିଛି ପଞ୍ଚାୟତ ସ୍ତରରେ ସେମାନଙ୍କର ବ୍ୟକ୍ତିଗତ ଦବଦବା ରହିଛି, ସେମାନେ ସବୁ ହାତେଇ ନେଇଛନ୍ତି। ତେଣୁକରି ଏ ଇନ୍ଦିରା ଆବାସ, ପେନସନ୍ ଯୋଜନା, କାଳିଆ ଟଙ୍କା ଯେଉଁ ପାଇଛନ୍ତି, ଆଉ ଜନଧନ ଯୋଜନାରେ ଉପକୃତ ହେଇଛନ୍ତି, ଚାଉଳ ମିଳୁଛି, ଗହମ ମିଳୁଛି, ଏଇ ସମସ୍ତ ପ୍ରକାର ଯେଉଁ ସୁବିଧା ଲୋକେ ପାଉଛନ୍ତି, ଯିଏ ଯିଏ ପାଉଛନ୍ତି ତା କାନ୍ଥରେ ଯାହା ଯାହା ସୁବିଧା ପାଉଛନ୍ତି ଯଥାଶୀଘ୍ର ଲେଖାଯାଉ। ଏଇଟା ଆମେ ବାରମ୍ବାର କହୁଛୁ, ଆଜି ବି ଦୋହରେଇଛୁ। ଏ ଲେଖିବା ଦ୍ୱାରା ଯିଏ ପାଇଛନ୍ତି ସମସ୍ତେ ବିଶୃଙ୍ଖଳିତ ଲୋକମାନେ କଟିଯିବେ। ଭବିଷ୍ୟତରେ ଆଉ କିଏ ଏଇ ପ୍ରକାର ହାତେଇବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ଗୋଟେ ବିରାଟ ସମସ୍ୟା ହେଇଛି ସହର ଆଉ ସହରତଳି ଅଞ୍ଚଳରେ ଯେଉଁ ଜମି, ଚାଷ ଜମି ଲୋକ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟରେ କ୍ରୟ ବିକ୍ରୟ କରୁଛନ୍ତି। ଆଉ ଯେଉଁମାନେ ଧନୀ ଲୋକମାନେ ସବୁ ହାତେ ନେଇଯାଉଛନ୍ତି। ଏହାଦ୍ୱାରା ଗରିବ ଲୋକମାନେ ଦିନକୁ ଦିନ ଗରିବ ହେଇଯାଉଛନ୍ତି। କାହିଁକି ନା ତାଙ୍କ ଜମି ଧନୀ ଲୋକମାନେ ମନେ କରନ୍ତୁ 10 ବଣ, 5 ବଣ, 3 ବଣ ଜମି କାଢୁ କାଢୁ ନେଉଛନ୍ତି, ଭରଣ 2 ଲକ୍ଷ ଲେଖେ ସେମାନେ କିଣି ନେଉଛନ୍ତି। ତାଙ୍କ ପାଖକୁ ଯେତେବେଳେ ଏକତ୍ରୀକରଣ ସେମାନେ କରିଦେଉଛନ୍ତି, ସେ ଜମିକୁ ସେମାନେ ଗୋଟେ ଉଦ୍ଦେଶ୍ୟରେ ଯେତେବେଳେ କାର୍ଯ୍ୟକାରୀ କରୁଛନ୍ତି ବା କୌଣସି ସଂସ୍ଥାକୁ ହସ୍ତାନ୍ତର କରିଦେଉଛନ୍ତି ବା ପ୍ଲଟିଂ କରିକିରି ଘର ଗୃହ ନିର୍ମାଣ କରିବା ବା ପ୍ଲଟିଂ କରିକିରି ଲୋକଙ୍କୁ ସେଲ୍ କରିବା, ଏଇ ଯେଉଁ ଫାଇଦାଟା ସେମାନେ ପାଉଛନ୍ତି। 2 ଲକ୍ଷରେ ନେଲେ କୋଟିଏ ପର୍ଯ୍ୟନ୍ତ ବିକୁଛନ୍ତି, 50 ଲକ୍ଷ କୋଟିଏ ପର୍ଯ୍ୟନ୍ତ ବିକୁଛନ୍ତି। ହେଲେ ସରକାର ଯଦି ଏଇ ଯେଉଁ କମାଣ୍ଡ ଏରିଆ ଡେଭଲପମେଣ୍ଟ ଜରିଆରେ 100 ଏକର, 50 ଏକର ବା ଯୁଆଡ଼େ ଡେଭଲପ ହେଉଛି ସେଇପଟେ ଗୋଟେ ଭୂଖଣ୍ଡକୁ ପ୍ଲଟିଂ କରିକି ଲୋକମାନଙ୍କର ଜମିକୁ ଆକ୍ୱାର କରନ୍ତା, ଲୋକଙ୍କୁ ଭରଣିକି 2ଟା ପ୍ଲଟ୍ ଦିଆହେବ, ଡିକ୍ଲେୟାର କରିଦିଅନ୍ତା। ତା ଦ୍ୱାରା କ'ଣ ହୁଅନ୍ତା ନା ଏକକାଳୀନ ଗୋଟେ ଏରିଆର ଡେଭଲପମେଣ୍ଟ ହେଲେ ତାର ରାସ୍ତା, ଡ୍ରେନ୍, ତାର ବିଭିନ୍ନ ଡେଭଲପମେଣ୍ଟ ପର୍ପଜରେ ସଂରକ୍ଷଣ କରାଯିବାକୁ ଥିବା ଜମିର ପରିମାଣ ଏସବୁ ଠିକ୍ ଭାବେ ରିଜର୍ଭେସନ୍ ହେଇପାରନ୍ତା। ଆଉ ରୋଡ଼, ରାସ୍ତା, ଡ୍ରେନ୍ ଏସବୁ ଗୋଟେ ଉଚ୍ଚାରୁ ନିଚାକୁ ତାର ସର୍ଭେ କରିକିରି ନିଆଯାଇପାରନ୍ତା, ଯଦ୍ୱାରା କୃତ୍ରିମ ବନ୍ୟା ହେଇପାରନ୍ତାନି। ପ୍ଲସ୍ ଲୋକେ ଯେଉଁମାନେ କିଣିବେ ଭବିଷ୍ୟତରେ ଆଉ ଖାଲରେ ପଡ଼ିବେନି, କିଏ ବିଶୃଙ୍ଖଳ କରି ବାରମ୍ବାର ଜମିକୁ ବିକି ପାରିବ ନାହିଁ। ଯେଉଁ 100 ଏକର ଜମିକୁ ପ୍ଲଟିଂ କରିକି 400 ପ୍ଲଟ୍ର ସୃଷ୍ଟି କରାଗଲା, ସେଇଠୁ 2ଟା ପ୍ଲଟ୍ ଭରଣିକେ ମନେକର ଦିଆହେଲା, ଲୋକମାନେ ପ୍ଲଟ୍ ପାଇଗଲେ। ଭବିଷ୍ୟତରେ ଯେଉଁ 2 ଲକ୍ଷକୁ ଦେଉଥିଲେ ଭରଣଟାକୁ, ଏବେ 2ଟା ପ୍ଲଟ୍ ସେମାନେ ଅଧ କୋଟିରେ ବିକିବେ, 80 ଲକ୍ଷରେ ବିକି ପାରନ୍ତି। ତାଙ୍କର ଗୋଟେ ଏସେଟ୍ ହେଇ ରହିବ, ଯେଉଁଟାକି ଗରିବ ଲୋକ ପାଇକିରି ସେ ନିଜେ କିଛି ଉପାର୍ଜନ କରିବାର ବାଟ ଫିଟିଯିବ। ତେଣୁକରି ଏଇଟା ଯଥାଶୀଘ୍ର କରନ୍ତୁ। ଏହାଦ୍ୱାରା ଜମି ବିକା କିଣାରେ ବିଶୃଙ୍ଖଳ ମଧ୍ୟ ସୃଷ୍ଟି ହେବ ନାହିଁ, ଲୋକେ ବାରମ୍ବାର ଆଉ ଜମିକୁ ବିକା କିଣା କରିପାରିବେ ନାହିଁ। ଗହମ ଗୋଟି ଗଣତି ଭଳି ଯେତିକି ପ୍ଲଟ୍ ହେଲା ସେତିକି ଲୋକ ବିକା ହେବ। ଏସବୁ ଆମର ଆଜିର ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଥିଲା। ଆଉ ଏଇ ଜମି ଉପରେ ବର୍ତ୍ତମାନ ଯେଉଁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ କରାଯାଇଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଜମି ଏକର 50 ଲକ୍ଷ ଅଛି। ଉଦାହରଣ ସ୍ୱରୂପ ଆଙ୍କୁଲି, ଲାଞ୍ଜିପୁଲି, ପାଟ ପାଖ ଜମି ଗୁଡ଼ାକ, ଅନ୍ୟାନ୍ୟ ଗାଁ ଗୁଡ଼ାକ ମଧ୍ୟ ପାଖାପାଖି 12,000% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଇଟା ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ବାରମ୍ବାର ମିଶୁଛୁ, ଆଉ ସରକାର ସ୍ତରରେ ଚିନ୍ତା କରାଯାଇଛି ଆକୁ କରେକ୍ସନ କରିବା ପାଇଁ। ତେଣୁକରି ଏଇଟା 10ରୁ 40% ଭିତରେ ଯେଉଁ 2022-24ର ମୂଲ୍ୟାୟନଟାକୁ ସ୍ଥିର କରନ୍ତୁ। ଆମେ ବାରମ୍ବାର ଆକୁ ବିରୋଧ କରି ଆସୁଥିଲୁ, ଆଜି ସରକାରଙ୍କୁ ସଂଘର ମିଟିଂ ମାଧ୍ୟମରେ ଅନୁରୋଧ କରିଛୁ। ଏଇ। ଏଇ ଥିଲା ଆମର ଆଜିର ମିଟିଂର ବିଷୟବସ୍ତୁ। ଆପଣମାନଙ୍କୁ ଆସନ୍ତା ମିଟିଂରେ ପୁଣି ଆମେ ବିଭିନ୍ନ କଥା ଚିନ୍ତା କରି ଡିସ୍କସନରେ ଆପଣଙ୍କୁ ଧାରାବିବରଣୀ ଦେବୁ। ଇନକଲାବ ଜିନ୍ଦାବାଦ।